ପାକିସ୍ତାନ ବିକ୍ରି କରିବ ନିଜ ଦେଶର ନାଗରିକତା। ଏହି ବାକ୍ୟ ଶୁଣି କେହି ବି ଚକିତ ହେବା ସ୍ୱାଭାବିକ। କୌଣସି ଦେଶ ନିଜ ଦେଶର ନାଗରିକତାକୁ କିପରି ବା ବିକ୍ରି କରିବ, ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ପାକିସ୍ତାନ ନିଜ ଦେଶର ନାଗରିକତା ବିକ୍ରି କରିବାକୁ ନୀତିଗତ ନିଷ୍ପତ୍ତି ନେଇଛି। ପାକିସ୍ତାନର ଇମ୍ରାନ ସରକାରଙ୍କୁ ଲାଗୁଛି ଯେ ପାକିସ୍ତାନର ନାଗରିକତା ନେବା ପାଇଁ ବିଦେଶର ଲୋକମାନେ ନିଜ ନିଜ ସୁଟକେସ୍ରେ ଡଲାର ଧରି ପାକିସ୍ତାନରେ ପହଞ୍ଚିବେ ଓ ପାକିସ୍ତାନରେ ଶିଳ୍ପ ଆଦି କ୍ଷେତ୍ରରେ ପୁଞ୍ଜି ବିନିଯୋଗ କରିବେ। ଏହାଦ୍ୱାରା ପାକିସ୍ତାନର ଦେବାଳିଆ ହେବାକୁ ଯାଉଥିବା ଆର୍ଥିକ ସ୍ଥିତି ସୁଧୁରିବ। ପାକିସ୍ତାନର ନିଜ ଦେଶର ନାଗରିକତା ବିକ୍ରି କରିବାକୁ ନେଇଥିବା ନିଷ୍ପତ୍ତିରୁ କେତେ ଲାଭ ହେବ ତାହା ତ ଜଣାନାହିଁ। କେହି ବିଦେଶୀ ଅନ୍ୟ ଦେଶ ଛାଡ଼ି ପାକିସ୍ତାନର ନାଗରିକତ୍ୱ ନେବେ ତାହା ମଧ୍ୟ ସ୍ପଷ୍ଟ ନାହିଁ। ହେଲେ ପାକିସ୍ତାନ ସରକାର ଏହାକୁ ନେଇ ଖୁବ୍ ଉତ୍ସାହିତ ଥିବା ଜଣାପଡ଼ୁଛି। ପାକିସ୍ତାନର ସୂଚନା ପ୍ରସାରଣ ମନ୍ତ୍ରୀ ଫୱାଦ ଚୌଧୁରୀ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି, ନୂଆ ରାଷ୍ଟ୍ରୀୟ ସୁରକ୍ଷା ନୀତି ଅନୁରୂପ ଯାହା ମାଧ୍ୟମରେ ପାକିସ୍ତାନ ଭୂ ଅର୍ଥନୀତିକୁ ନିଜର ରାଷ୍ଟ୍ରୀୟ ସୁରକ୍ଷା ସିଦ୍ଧାନ୍ତର ମୂଳ ଭାବେ ଘୋଷିତ କରିଛି। ସରକାର ବିଦେଶୀ ନାଗରିକମାନଙ୍କୁ ସ୍ଥାୟୀ ନିବାସ ଯୋଜନାର ଅନୁମତି ଦେବାର ନିଷ୍ପତ୍ତି ନେଇଛନ୍ତି। ନୂଆ ନୀତି ବିଦେଶୀମାନଙ୍କୁ ପୁଞ୍ଜି ବିନିଯୋଗ ବଦଳରେ ସ୍ଥାୟୀ ନିବାସର ମାନ୍ୟତା ପ୍ରଦାନ କରିବାକୁ ଅନୁମତି ଦିଏ। ପାକିସ୍ତାନର ଦୈନିକ ସମ୍ବାଦପତ୍ର ଡନ୍ରେ ପ୍ରକାଶିତ ଖବର ଅନୁସାରେ ସମ୍ଭ୍ରାନ୍ତ ଆଫଗାନୀମାନଙ୍କୁ ପାକିସ୍ତାନରେ ପୁଞ୍ଜି ବିନିଯୋଗ କରିବାକୁ ଆକର୍ଷିତ କରିବାକୁ ପାକିସ୍ତାନର ଯୋଜନା ରହିଛି। ଏହି ଲୋକମାନେ ସାଧାରଣତଃ ତୁର୍କୀ, ଇରାନ ଓ ମାଲେସିଆରେ ପୁଞ୍ଜି ବିନିଯୋଗ କରିଥାନ୍ତି। ପାକିସ୍ତାନ ଚୀନର ନାଗରିକମାନଙ୍କଠାରୁ ମଧ୍ୟ ପୁଞ୍ଜି ବିନିଯୋଗର ଆଶା କରୁଛି। ସେହିପରି ପାକିସ୍ତାନ ଭାବୁଛି ଯେ କରତାରପୁର ସାହେବ ଓ ନନକାନା ସାହେବ ପାକିସ୍ତାନରେ ଥିବାରୁ ଶିଖମାନେ ମଧ୍ୟ ପାକିସ୍ତାନରେ ପୁଞ୍ଜିନିବେଶ କରିବାକୁ ଆକର୍ଷିତ ହୋଇପାରନ୍ତି। କିନ୍ତୁ ପାକିସ୍ତାନୀମାନଙ୍କୁ କିଏ ବୁଝାଇବ ଯେ ଚୀନକୁ ଛାଡ଼ିଦେଲେ ତାଙ୍କ ଦେଶକୁ ଆଉ କେହି ପୁଞ୍ଜିନିବେଶ କରିବାକୁ ଆସିବେ ନାହିଁ। ପୂର୍ବରୁ ମଧ୍ୟ ପାକିସ୍ତାନ ନିଜ ଦେଶର ଝିଅମାନଙ୍କୁ ଚୀନକୁ ଚୋରା ଚାଲାଣ କରିବାରେ ଲାଗିଛି। ଚୀନର ସୈନିକମାନେ ତ ପାକିସ୍ତାନୀମାନଙ୍କୁ କୌଣସି ସ୍ଥାନରେ ମାରପିଟ୍ କରନ୍ତି। ପାକିସ୍ତାନରେ କିଏ ବା କାହିଁକି ପୁଞ୍ଜିନିବେଶ କରିବ? କାରଣ କିଛିଦିନ ତଳେ ଜଣେ ଶ୍ରୀଲଙ୍କାର ନାଗରିକଙ୍କୁ ଇସଲାମର ଅପମାନ କରିଥିବା ଅଭିଯୋଗ କରି ଜୀବନ୍ତ ଜଳାଇ ଦିଆଯାଇଥିଲା। ପାକିସ୍ତାନ ପ୍ରତ୍ୟେକ ଦିନ କୌଣସି ନା କୌଣସି ସ୍ଥାନରେ ବୋମା ବିସ୍ଫୋରଣ ହୁଏ। ମହିଳାମାନଙ୍କର ସ୍ଥିତି ସେଠାରେ କ'ଣ ରହିଛି ତାହା ସାରା ଦୁନିଆ ଜାଣେ। କିଛିଦିନ ତଳେ ଫୈସଲାବାଦ ସହରରେ କିଭଳି ମହିଳାମାନଙ୍କୁ ଉଲ୍ଲଙ୍ଘନ କରି ଚଲାଯାଇଥିଲା ତାହା ସମସ୍ତେ ଦେଖିଛନ୍ତି। ପାକିସ୍ତାନର ସଂଖ୍ୟାଲଘୁ ହିନ୍ଦୁମାନଙ୍କ ସହ କିପରି ଅତ୍ୟାଚାର ହୁଏ ତାହା ମଧ୍ୟ ସମଗ୍ର ବିଶ୍ୱ ଭଲ ଭାବରେ ଜାଣେ। ପାକିସ୍ତାନରେ ହିନ୍ଦୁ ଝିଅ ଜନ୍ମ ହେବାର ଅର୍ଥ ନର୍କ ସହ ସମାନ, କାରଣ ତାକୁ 12-13 ବର୍ଷ ବୟସ ହେଲେ କି 45 ବର୍ଷ ମୁସଲମାନ ତାକୁ ଜବରଦସ୍ତ ଉଠାଇ ଧର୍ମାନ୍ତରଣ କରି ତା ସହ ନିକାହ କରିଦିଏ। ପାକିସ୍ତାନ ଏକ ଏପରି ଦେଶ ଯେଉଁଠାରେ ବିଜୁଳି ବିଲ୍ ପ୍ରଦାନ ନ କରାଯିବା କାରଣରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିଜୁଳି କାଟି ଦିଆଯାଏ। ଅର୍ଥ ହାସଲ କରିବାକୁ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବଙ୍ଗଳାକୁ ଭଡ଼ାରେ ଦିଆଯାଇଥାଏ। ପାକିସ୍ତାନରେ ରପ୍ତାନୀ ପାଇଁ କିଛି ଜିନିଷ ନାହିଁ, କେବଳ ପାକିସ୍ତାନ ଗଧ ରପ୍ତାନୀ କରିଥାଏ। ଉପରୋକ୍ତ ତଥ୍ୟଗୁଡ଼ିକ ସମଗ୍ର ବିଶ୍ୱ ଜାଣେ, ତେଣୁ ପାକିସ୍ତାନ ନିଜର ନାଗରିକତା ବିକ୍ରି କରି ବିଦେଶୀ ପୁଞ୍ଜି ବିନିଯୋଗ ଜରିଆରେ ଦେବାଳିଆ ସ୍ଥିତିକୁ ସୁଧାରିବାର ଯେଉଁ ସ୍ୱପ୍ନ ଦେଖିଛି ତାହା ମୁଙ୍ଗେରିଲାଲର ହସିନ୍ ସ୍ୱପ୍ନ ଭଳି ହେବ। ତେବେ ଗୋଟିଏ କଥା ନିଶ୍ଚିତ ଭାବେ ହେବ ଯେ ଆଗାମୀ କିଛି ବର୍ଷ ମଧ୍ୟରେ ଚୀନ ନିଶ୍ଚିତ ଭାବେ ପାକିସ୍ତାନକୁ ପୂରାପୂରି ଭାବେ କିଣିନେବେ। ବନ୍ଦନା ରାୟଙ୍କ ରିପୋର୍ଟ ସହ ବ୍ୟୁରୋ ଇନ୍‌ପୁଟ୍ ଅର୍ଗସ୍ ନ୍ୟୁଜ୍।